ଟଙ୍କା ନାହିଁ ଯୋଉଠି କିଛି ନାହିଁ ସେଇଠି, କାରଣ ଅର୍ଥ ହିଁ ସବୁର ଚାବିକାଠି। ଯଦି ଅର୍ଥର ଅଭାବ ରହୁଛି, ଲୋକଟିଏ ଘରୁ ବାହାରି ବି ପାରୁନି। ଯଦି ସେହି ସଙ୍କଟ ଦେଶରେ ଘଟୁଛି, ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ ହେଉଛି। ଏହାର ଉଦାହରଣ ଯଦି ଦେଖିବା, ତେବେ ଆମ ଆଗରେ ବିମୁଦ୍ରୀକରଣ ଘଟଣା ରହିଛି। ଏବେ ଏବେ ସମସ୍ତେ ଶ୍ରୀଲଙ୍କା ଅବସ୍ଥାକୁ ବି ଦେଖୁଥିବେ। ଏମିତିକି କିଛି ଦିନ ପୂର୍ବରୁ ବି ଚୀନରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠି ବ୍ୟାଙ୍କ ବାହାରେ ଟ୍ୟାଙ୍କ ମୁତୟନ କରାଯିବାର ଚିତ୍ର ସାମ୍ନାକୁ ଆସିଥିଲା। ହେଲେ ଏବେ ଆଉ ଏକ ଦେଶ ଅର୍ଥକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛି। ଏଠାକାର ସରକାର ନିଷ୍ପତ୍ତି ନେଇଛନ୍ତି ଗୋଲ୍ଡ କଏନ୍ ପ୍ରଚଳନ କରିବାକୁ। ତେବେ ସୁନା ତ ଆଦୌ ଶସ୍ତା ନୁହେଁ, ଏହାକୁ ନେଇ ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ଏସବୁ ସତ୍ତ୍ୱେ ଏହି ଦେଶ କେମିତି ଏତେ ବଡ଼ ନିଷ୍ପତ୍ତି ନେଲା ଓ ଏହା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା। ଆମେ କହୁଛୁ ଆଫ୍ରିକୀୟ ଦେଶ ଜିମ୍ବାୱେ କଥା। ଅର୍ଥ ସଙ୍କଟ ସହ ଜୁଝି ହେଉଛି ଏହି ଦେଶ। ଏହାର ମୁଦ୍ରା ଉପରେ ଲୋକଙ୍କ ଭରସା ତୁଟିଗଲାଣି। ସରକାର ମଧ୍ୟ ଏହି କଥାକୁ ନେଇ ଚିନ୍ତାରେ। ପୂର୍ବ କିଛି ଦିନ ହେବ ଏହି ସଙ୍କଟରୁ ବାହାରିବା ପାଇଁ ଚେଷ୍ଟା କରାଯାଉଛି। ଜିମ୍ବାୱେ କରେନ୍ସିର ମୂଲ୍ୟ ଖସିବା ହେତୁ ଦେଶରେ ସୁନାର କଏନ୍ ଚଳାଇବା ଆରମ୍ଭ ହୋଇଗଲାଣି। ଜିମ୍ବାୱେର ସେଣ୍ଟ୍ରାଲ ବ୍ୟାଙ୍କ ଗତ ସୋମବାର ଠାରୁ ସୁନାର କଏନ୍ ରିଲିଜ କରିଛି। ପୂର୍ବ 2 ଦଶକରୁ ଜିମ୍ବାୱେର ମୁଦ୍ରାସ୍ଫୀତି ଖସିବାରେ ଲାଗିଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରାସ୍ଫୀତି ଅନୁସାରେ 2008ରେ ମୁଦ୍ରାସ୍ଫୀତି 5% ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହାପରେ ଲୋକଙ୍କର ନିଜ ଦେଶର ମୁଦ୍ରା ପ୍ରତି ମୋହ ଭଙ୍ଗ ହୋଇଥିଲା। ଏଠାକାର ଲୋକେ ବେଆଇନ ଭାବରେ ଆମେରିକା ଡଲାରକୁ ନିଜ ପାଖରେ ରଖିବା ଆରମ୍ଭ କରିଥିଲେ, କାରଣ ଆମେରିକା ଡଲାରର ମୂଲ୍ୟ ଅଧିକ। ତେଣୁ ଜିମ୍ବାୱେର ଲୋକମାନେ ଏହାକୁ ଲୁଚାଇ ଘରେ ରଖୁଛନ୍ତି। ପରିସ୍ଥିତି ଏପରି ହେଲାଣି ଯେ ଅନେକ ଦୋକାନୀ ମଧ୍ୟ ସେଠାକାର ସ୍ଥାନୀୟ କରେନ୍ସି ନେବା ପାଇଁ ମନା କରୁଛନ୍ତି। ଏହାର ବିକଳ୍ପ ଭାବରେ ସେଠାରେ ଏବେ ସୁନାର କଏନ୍ ଲଞ୍ଚ କରାଯାଇଛି। କିନ୍ତୁ କେମିତି ଆଉ କେବେ ହେବ ସୁନା କଏନ୍ର ବ୍ୟବହାର, ଆସନ୍ତୁ ଜାଣିବା। ଜିମ୍ବାୱେର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଜାନ୍ ମାଙ୍ଗୁଦୟାଙ୍କର କହିବା କଥା କି ଦେଶରେ ଯେଉଁ ସୁନାର କଏନ୍ ଜାରି କରାଯାଇଛି, ତାହାର ପ୍ରଥମ ଭାଗ ବିଦେଶରେ ପ୍ରସ୍ତୁତ କରାଯାଇଛି। କିଛିଦିନ ପରେ ଏହାର ନିର୍ମାଣ ଦେଶରେ ହିଁ କରାଯିବ। ଦେଶରେ ଜିନିଷ କିଣିବା ପାଇଁ 22 କ୍ୟାରେଟ୍ର ସୁନା କଏନ୍ର ବ୍ୟବହାର କରାଯିବ। କୌଣସି ବି ମଣିଷ ଏହି କଏନ୍କୁ କିଣିପାରିବ। ଏହାଦ୍ୱାରା କିଣାକିଣି ବି କରାଯାଇପାରିବ। ଏହାକୁ କିଣିବା ପାଇଁ ସ୍ଥାନୀୟ ଏବଂ ବିଦେଶୀ କରେନ୍ସିର ପ୍ରୟୋଗ କରାଯାଇପାରେ, ଯଦିଓ ଏହା କିଣିବା ଲୋକ ଉପରେ ନିର୍ଭର କରେ କି ସେ ଏହି କଏନ୍କୁ ବ୍ୟାଙ୍କରେ ସଞ୍ଚୟ ହିସାବରେ ରଖିବେ ଅଥବା ଘରେ ରଖିବେ। ଏହାକୁ ନେଇ ଜଣେ ଅର୍ଥ ବିଶେଷଜ୍ଞଙ୍କର କହିବା କଥା କି ଜିମ୍ବାୱେରେ ସୁନାର କଏନ୍କୁ ଅନେକ ସମସ୍ୟାର ସମାଧାନ ଭାବରେ ଅଣାଯାଇଛି। ପ୍ରଥମତଃ ଏହାଦ୍ୱାରା ଏଠାକାର ଲୋକଙ୍କ ମଧ୍ୟରେ ଆମେରିକା ଡଲାରକୁ ପାଇବାର ଜିଜ୍ଞାସା କମିବ। ଦ୍ୱିତୀୟରେ, ଦୋକାନୀ ଏହି କଏନ୍କୁ ନେବା ପାଇଁ ମନା କରିବେ ନାହିଁ, ଯାହା କିଣା ବିକାର ବିକଳ୍ପ ହେବ। ତୃତୀୟରେ, ଲୋକଙ୍କର ବିଶ୍ୱାସ ବଢ଼ିବ। ଏହିଭଳି ଭାବରେ ଦେଶରେ ମୁଦ୍ରାକୁ ନେଇ ସୃଷ୍ଟି ହୋଇଥିବା ସଙ୍କଟକୁ ରୋକିବାର ପ୍ରସ୍ତୁତି କରାଯାଉଛି। ଜିମ୍ବାୱେର ଭାଷାରେ ଭିକ୍ଟୋରିଆ ଫଲ୍ସ ନାମରେ କଏନ୍କୁ ମୋଶି ଓଆ ଚ୍ୟୁନା କୁହାଯାଏ। ସେଣ୍ଟ୍ରାଲ ବ୍ୟାଙ୍କର କହିବା କଥା, ଦେଶବାସୀ ଯେବେ ଚାହିଁବେ ଏହି କଏନ୍କୁ ପୁଣି ଥରେ କ୍ୟାସ୍ରେ ବଦଳାଇ ପାରିବେ। ରାଷ୍ଟ୍ରୀୟ ଅଥବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାକୁ ବିକା ମଧ୍ୟ ଯାଇପାରିବ। ଦେଶରେ କରେନ୍ସିର ପରିସ୍ଥିତିକୁ ଦେଖି କୁହାଯାଉଛି କି ଯଦି ଆପଣ ଏହାକୁ କ୍ୟାସ୍ରେ ବଦଳାଇବାକୁ ଚାହାନ୍ତି, ତେବେ ପାଖାପାଖି 6 ମାସ ଯାଏ ଅପେକ୍ଷା କରିବାକୁ ହେବ। ଏକ ମୋଶି ଓଆ ଚ୍ୟୁନାର ମୂଲ୍ୟ 15,000 ଟଙ୍କା। ଏହାର ବ୍ୟବହାର କରଜର ନେଣଦେଣ ପାଇଁ ବି କରାଯାଇଥାଏ। ଜିମ୍ବାୱେ ସୁନାର କଏନ୍ ଜାରି କରୁଥିବା ପ୍ରଥମ ଦେଶ ନୁହେଁ। ଏହା ପୂର୍ବରୁ ମଧ୍ୟ ଚୀନ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଏହାର ପ୍ରଚଳନ ହୋଇସାରିଛି, କିନ୍ତୁ ସେଠାକାର କରେନ୍ସିର ପରିସ୍ଥିତି ଖରାପ ନଥିଲା। ହେଲେ ବର୍ତ୍ତମାନ ଜିମ୍ବାୱେର ସ୍ଥିତି ଯାହା, ସେଥିରେ ପୁଣି ସୁନାର କରେନ୍ସି। ଏହି ଯୋଜନା କେତେ ଦୂର ସଫଳ ହେବ ତାହା ନିଶ୍ଚୟ ଦେଖିବାର କଥା, କିନ୍ତୁ ବର୍ତ୍ତମାନ ସମୟରେ ଏହା ନିଶ୍ଚୟ ଏକ ଆହ୍ୱାନ ହେବ ଏହି ରାଷ୍ଟ୍ର ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ କି ଅତୀତରେ ଆମ ଦେଶରେ ସ୍ୱର୍ଣ୍ଣର ମୁଦ୍ରା ପ୍ରଚଳନ ହେଉଥିଲା। ରାଜା ମହାରାଜା ତଥା ଧନିକ ଗୋଷ୍ଠୀର ଲୋକମାନେ ଏହାକୁ ବ୍ୟବହାର କରୁଥିଲେ। ତେବେ ଲାଗୁଛି ଏବେ ପୁଣି ସେହି ଦିନ ଫେରି ଆସିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।